ନମସ୍କାର, ମୁଁ ଧନେଶ୍ୱର ସାହୁ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ନୀତିବାଣୀ ଧାରଣାରେ ପୁଣି ଥରେ ସ୍ୱାଗତ। ଆଜିର ଅନୁଚିନ୍ତା ବିଷୟରେ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆସ ଆଜି ଆମେ ଓଡ଼ିଆ ଅନୁଚିନ୍ତା ବିଷୟରେ କିଛି ମହତ୍ ବାଣୀ ଶୁଣିନେବା। ଭଲ ପାଇବାକୁ ତୁମ ଜୀବନର ଶ୍ରେଷ୍ଠ ବ୍ରତ ବୋଲି ଆଚାର କରିନିଅ ଏବଂ ସମସ୍ତଙ୍କୁ ଭଲ ପାଅ, ଏମିତିକି ଶତ୍ରୁକୁ ବି। ଦେଖିବ, ସମୟ ଆସିବ, ସେ ତା ହିଂସା, ଈର୍ଷା, ପରଶ୍ରୀକାତରତା, ପ୍ରତିଶୋଧ ପରାୟଣତା ଭୁଲି ଭଲ ପାଇ ଶିଖିବ ଓ ତୁମକୁ ବି ଭଲ ପାଇବ। ସବୁଠୁ ବଡ଼ ସେବା ହିଁ ଜୀବନର ଖୁସିକୁ ଅନ୍ୟର ସାଥିରେ ବାଣ୍ଟିବା। ଯେତେ ପର୍ଯ୍ୟନ୍ତ ଆପଣ ନିଜର ସମସ୍ୟା ଓ ଦୁଃଖର କାରଣ ଅନ୍ୟକୁ ଦୋଷ ଦେଇଥାଅ, ତେବେ ଜାଣିନିଅ ଆପଣଙ୍କ ସମସ୍ୟା ଓ ଦୁଃଖ କେବେ ବି ଦୂର ହେବ ନାହିଁ। ଭଗବାନ ହାତ ଦେଇଛନ୍ତି ଯଦି ଲେଖିବାକୁ, ଏମିତି ଲେଖ ଯେମିତି ତାକୁ ପଢ଼ି ଶତ୍ରୁ ବି ତୁମକୁ ପ୍ରେମ କରିବ। ସେ ମସ୍ତିଷ୍କ ଦେଇଛନ୍ତି ବିଚାର କରିବାକୁ, ଏମିତି ବିଚାର କର ଯେମିତି ଦୋଷୀ ବି ଅନୁତାପର ଅଶ୍ରୁ ଝରାଇ ସୁଧୁରି ଯିବ। ମନ ଓ ହୃଦୟ ଦେଇଛନ୍ତି ଭଲ ଚିନ୍ତା କରିବାକୁ, ଏମିତି ଚିନ୍ତା କର ଯେମିତି ପ୍ରତିଟି ପ୍ରାଣୀର ମଙ୍ଗଳରେ ଏ ଧରା ନାଚି ଉଠିବ। ତେବେ ଯାଇ ସିନା ତୁମେ ମଣିଷ ଶବ୍ଦର ମାନେ ମର୍ଯ୍ୟାଦା ରଖିପାରିବ। ଆଜି ପାଇଁ ଏତିକି, ପ୍ରିୟ ଜ୍ଞାନୀଗୁଣୀ ମଣ୍ଡଳୀ। ଆଗାମୀ ଦିନରେ ପୁଣି ଥରେ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।